ପିଲାମାନେ ତୁମକୁ ଅନେକ ଅନେକ ସ୍ୱାଗତ ପିଲାମାନେ ତୁମକୁ ଗୋଟେ କଥା କହୁଛି ଦେଖ ସେ ପୂର୍ବ ଭିଡ଼ିଓଟା ଯେଟା ୱାର୍ଡ଼ ଉପରେ ବନାଯାଇଥିଲା ୱାର୍ଡ଼ ଶବ୍ଦ ଉପରେ ବନାଯାଇଥିଲା ତା ଟିକେ ଡିଫେକ୍ଟ ଥିଲା ସାଉଣ୍ଡ ଭଲ ନଥିଲା ଏବଂ ଲେଖା ଆସୁନଥିଲା ତାକୁ ସଜାଇ ଦିଆହେଇଛି ଦେଖିଲେ ହବ ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ସବୁ ରହିଛି ଆଜି ଆମେ ଇଂଲିଶ ଗ୍ରାମାରର ବେସିକ୍ ଉପରେ ଟିକେ ଆଲୋଚନା କରିବା ଫ୍ରେଜ୍ କ୍ଲଜ୍ ଏବଂ ସେଣ୍ଟେନ୍ସ ଫ୍ରେଜ୍ ଯାହାର ଓଡ଼ିଆ ହେଲା ବାକ୍ୟାଂଶ କ୍ଲଜ୍ ଯାହାର ଓଡ଼ିଆ ହେଲା ଖଣ୍ଡବାକ୍ୟ ବା ଉପବାକ୍ୟ ସେଣ୍ଟେନ୍ସ ଯାହାର ଓଡ଼ିଆ ହେଲା ବାକ୍ୟ ଆହୁରି ଉପରେ ଆମେ ଆଲୋଚନା କରିବା ଦେଖ ଇଂରାଜୀ ଗ୍ରାମାରର ଏସବୁ ମୂଳ ଜିନିଷ ଏଗୁଡ଼ା ସବୁ ଜାଣିବ ତୁମେ ଯେତେ ବଡ଼ ଉପରକୁ ଗଲେ ମଧ୍ୟ ଏଗୁଡ଼ିକୁ ଛାଡ଼ିପାରିବ ନାହିଁ ବଡ଼ ବଡ଼ ଇଣ୍ଟରଭ୍ୟୁ ଦେଲାବେଳେ ଏଗୁଡ଼ା ସବୁ ପଢ଼େ ଦେଖ ପିଲାମାନେ ଗୋଟେ ସେଣ୍ଟେନ୍ସ ଯେଟାକୁ ଆମେ ବାକ୍ୟ ବୋଲି କହି ଏ ବି ଶବ୍ଦମାନଙ୍କର ସମାହାର ଏଇ ସେଣ୍ଟେନ୍ସ ଭିତରେ ଅନେକ ଛୋଟିଆ ଛୋଟିଆ ୟୁନିଟ୍ ସବୁ ଅଛି ଛୋଟ ଛୋଟ ୟୁନିଟ୍ ସବୁ ରହିଛି ସେଣ୍ଟେନ୍ସ ବିଷୟରେ ସେଗୁଡ଼ିକ କିଏ ହେବ ନା ଫ୍ରେଜ୍ ଗୋଟେ ହେବ ବାକ୍ୟାଂଶ ହେବ ଏବଂ କ୍ଲଜ୍ ଖଣ୍ଡବାକ୍ୟ ହେବ ଆମେ ସେଇ ଫ୍ରେଜ୍ କ୍ଲଜ୍ ଏବଂ ସେଣ୍ଟେନ୍ସ ମଧ୍ୟରେ କ'ଣ ସମାନତା ରହିଛି କ'ଣ ଅସମାନତା ରହିଛି ସେସବୁ ବିଷୟରେ ଜାଣିବା ଏଗୁଡ଼ିକ ମୌଳିକ ଜିନିଷ ମନେ ରଖିବ ଭଲକି ଜାଣିବ ପ୍ରଥମେ ଦେଖ ଫ୍ରେଜ୍ ଯାହାର ଓଡ଼ିଆ ହେଲା ବାକ୍ୟାଂଶ ପିଲାମାନେ ୱାର୍ଡ଼ ଯେପରି ଅକ୍ଷରମାନଙ୍କର ସମାହାର ଏବଂ ତା'ର ଏକ ନିର୍ଦ୍ଦିଷ୍ଟ ଅର୍ଥ ଥିବ ଫ୍ରେଜ୍ ସେହିପରି ଶବ୍ଦମାନଙ୍କର ସମାହାର ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଏ ସେଟ୍ ଅଫ୍ ୱାର୍ଡ଼ସ୍ ଦୁଇ ନମ୍ବର ପଏଣ୍ଟ ନେଖାଇଛି ନୋ ସବଜେକ୍ଟ ଭାର୍ବ କମ୍ବିନେସନ୍ ଗୋଟେ ଫ୍ରେଜ୍ରେ ଏକ ସହିତ ସବଜେକ୍ଟ ଏବଂ ଭାର୍ବ ନଥିବ ଏକ ସହିତ ସବଜେକ୍ଟ ଏବଂ ଭାର୍ବ ଦୁଇଟା ଏମିତି ନଥିବ ଯଦି ସବଜେକ୍ଟ ଭାର୍ବ ରହିଗଲା ତାହା ଏକ କ୍ଲଜ୍ ହୋଇଯିବ ବା ଏକ ସେଣ୍ଟେନ୍ସ ହୋଇଯିବ ମୁଁ ବୁଝାଇ ଦେଇଛି ପରେ ତିନି ନମ୍ବର ପଏଣ୍ଟ ନୋ କମ୍ପ୍ଲିଟ୍ ସେନ୍ସ ଏଇଟା ଏକାକି ଗୋଟେ ଫ୍ରେଜ୍ଟା ଏକାକି ପୂର୍ଣ୍ଣ ଅର୍ଥ ପ୍ରଦାନ କରେ ନାହିଁ କିଛି ସେନ୍ସ ଦିଏ କିନ୍ତୁ ପୂର୍ଣ୍ଣ ଅର୍ଥ ପ୍ରଦାନ କରେ ନାହିଁ ପ୍ରତ୍ୟେକ ଫ୍ରେଜ୍ରେ ତୁମେ ଏହିସବୁ ଗୁଣଗୁଡ଼ିକୁ ଦେଖିବ ଉଦାହରଣ ଦିଆଯାଇଛି ଅନ୍ ଦି ରିଭର୍ ଦେଖ ଅନ୍ ଦି ରିଭର୍ ଅନ୍ ଦି ରିଭର୍ ଶବ୍ଦମାନଙ୍କର ସମାହାର ଏକ ନମ୍ବର ପଏଣ୍ଟ ଅନୁସାରେ ନୋ ସବଜେକ୍ଟ ଭାର୍ବ କମ୍ବିନେସନ୍ ଏଠି ସବଜେକ୍ଟ ଆଉ ଭାର୍ବ ନାହିଁ ଜାଣିଗଲ ଅନ୍ ଦି ରିଭର୍ କହିଲା ମାନେ ଟିକିଏ ସେନ୍ସ ଦେଉଛି କିନ୍ତୁ ପୂର୍ଣ୍ଣ ଅର୍ଥ ପ୍ରଦାନ କରୁନି କ'ଣ ନଦୀ ଉପରେ କିଛି ଜଣାପଡ଼ୁନି ଠିକ୍ ସେହିପରି ଇନ୍ ଦି କର୍ଣ୍ଣର୍ ଅନେକ ଫ୍ରେସ୍ ଏ ପ୍ରେଟି ଲିଟିଲ୍ ଗାର୍ଲ ଇଏ ବି ଗୋଟେ ଫ୍ରେସ୍ ଏ ପ୍ରେଟି ଲିଟିଲ୍ ଗାର୍ଲ ବା ଏ ପ୍ରେଟି ଲିଟିଲ୍ ଇଣ୍ଡିଆନ୍ ଗାର୍ଲ ଏଇ ଭିତରେ ତ ଅନେକ ଫ୍ରେଜ୍ ଆସିପାରିବ ଏ ପ୍ରେଟି ଗାର୍ଲ ଏ ଲିଟିଲ୍ ଗାର୍ଲ ଏ ପ୍ରେଟି ଲିଟିଲ୍ ଗାର୍ଲ ଏହିପରି ଅନେକ ଫ୍ରେଜ୍ କରିହେବ ଶବ୍ଦମାନଙ୍କର ସମାହାର ଦେଖିବ କ୍ରିୟା ନଥିବ କର୍ତ୍ତା ନଥିବ କ୍ରିୟା କର୍ତ୍ତା ରହିନେ ସେଇଟା କ୍ଲୋଜ୍ ହୋଇଯିବ କିମ୍ବା ସେଣ୍ଟେନ୍ସ ଗୋଟେ ବାକ୍ୟ ହୋଇଯିବ ବର୍ତ୍ତମାନ ଦେଖିବା ଫ୍ରେଜ୍ ଆଉ କ୍ଲୋଜ୍ କ୍ଲୋଜ୍ ଯାହାଙ୍କର ଓଡ଼ିଆ ହେଲା ଉପବାକ୍ୟ ଖଣ୍ଡବାକ୍ୟ ବା ସହାୟକ ବାକ୍ୟ ଫ୍ରେଜ୍ ଆଉ କ୍ଲୋଜ୍ ମଧ୍ୟରେ କ'ଣ ସମାନତା ରହିଛି କ'ଣ ଅସମାନତା ରହିଛି ଦେଖିବା କ୍ଲୋଜ୍ରେ ଲେଖା ହେଇଛି ପ୍ରଥମ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଫ୍ରେଜ୍ ବି ଶବ୍ଦମାନଙ୍କର ସମାହାର କ୍ଲଜ୍ ମଧ୍ୟ ଶବ୍ଦମାନଙ୍କର ସମାହାର ଫ୍ରେଜ୍ର କିନ୍ତୁ ଅଛି ଦୁଇ ନମ୍ବର ପଏଣ୍ଟ ନୋ ସବଜେକ୍ଟ ଭାର୍ବ କମ୍ବିନେସନ୍ ସବଜେକ୍ଟ ଭାର୍ବ ନଥିବ ଏଥର କିନ୍ତୁ କ୍ଲଜ୍ର ସବଜେକ୍ଟ ଭାର୍ବ କମ୍ବିନେସନ୍ ସବଜେକ୍ଟ ଏବଂ ଭାର୍ବ ଥିବ ଇଏ ଫ୍ରେଜ୍ର ଆସିଲା ଏଲୋନ୍ ଏକାକି ନୋ କମ୍ପ୍ଲିଟ୍ ସେନ୍ସ ଏକାକି ପୂର୍ଣ୍ଣ ଅର୍ଥ ଦିଏନି ଏଠି ତିନି ନମ୍ବରଟା ଏଇଟା ଡାଉଟଫୁଲ୍ ସନ୍ଦେହ କିଛି କ୍ଲଜ୍ ଅଛି ଯେଗୁଡ଼ିକ ସ୍ୱାଧୀନ କ୍ଲଜ୍ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ସେଗୁଡ଼ିକ ପୂର୍ଣ୍ଣ ଅର୍ଥ ଦିଅନ୍ତି ଗୋଟେ ବାକ୍ୟର କାମ କରନ୍ତି ଆଉ କିଛି କ୍ଲଜ୍ ପୂର୍ଣ୍ଣ ଅର୍ଥ ପ୍ରଦାନ କରନ୍ତି ନାହିଁ ଉଦାହରଣ ବୁଝିଲେ ଜାଣିପାରିବ ଦେଖ ପ୍ରଥମ ଉଦାହରଣ ଅଛି ହି ଇଜ୍ ପୁଅର୍ ୟେଟ୍ ହି ଇଜ୍ ହାପି ଦେଖ ପିଲାମାନେ ଏଠି ଦୁଇଟା ଖଣ୍ଡ ରହିଛି ହି ଇଜ୍ ପୁଅର୍ ଗୋଟିଏ ଖଣ୍ଡ ଏଥର ସବଜେକ୍ଟ ରହିଛି ଭାର୍ବ ରହିଛି ହି ରହିଛି ଫାଇନାଇଟ୍ ଭାର୍ବ ଇଜ୍ ରହିଛି ଦ୍ୱିତୀୟ ଖଣ୍ଡ ହି ଇଜ୍ ହାପି ସବଜେକ୍ଟ ରହିଛି ଭାର୍ବ ରହିଛି ଏଗୁଡ଼ିକ ଫ୍ରେଜ୍ ନୁହନ୍ତି ଏଗୁଡ଼ିକ ଗୋଟିଏ ଗୋଟିଏ କ୍ଲଜ୍
ଅର୍ଥକୁ ଦେଖିବା ହି ଇଜ୍ ପୁଅର୍ ସେ ଗରିବ ହି ଇଜ୍ ହେପି ସେ ଭାରି ଖୁସି ୟେଟ୍ ମାନେ ତଥାପି ସେ ଗରିବ ତଥାପି ସେ ଭାରି ଖୁସି ଦେଖ ଏଠି ଯେଉଁ ଦୁଇଟା ମୂର୍ତ୍ତି ଖଣ୍ଡ ହି ଇଜ୍ ପୁଅର୍ ପୂର୍ଣ୍ଣ ଅର୍ଥ ପ୍ରଦାନ କରିଛି ମୁଖ୍ୟ ଅଂଶ ଏଇଟା ହି ଇଜ୍ ହେପି ସେ ସୁଖୀ ଅଟେ ପୂର୍ଣ୍ଣ ଅର୍ଥ ପ୍ରଦାନ କରୁଛନ୍ତି ଦୁଇଟା ମୂର୍ତ୍ତି କ୍ଲଜ୍ ଦୁଇଟା ମୂର୍ତ୍ତି ଖଣ୍ଡ ତେଣୁ ଏଇଟା ଏଠି ଏଇଟା ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ କ୍ଲଜ୍ ବୋଲି ଏଗୁଡ଼ାକୁ ସବୁ କୁହନ୍ତି ଏଇ ଯେଉଁ ସେଣ୍ଟେନ୍ସ ହି ଇଜ୍ ପୁଅର୍ ୟେଟ୍ ହି ଇଜ୍ ହେପି ଏଇଟା କମ୍ପାଉଣ୍ଡ ସେଣ୍ଟେନ୍ସ ଯୌଗିକ ବାକ୍ୟ ମୁଁ ତୁମକୁ କହିଥିଲି କ୍ଲଜ୍ ଯେଉଁ କମ୍ପ୍ଲିଟ୍ ସେନ୍ସ ଦେଇପାରେ ନ ଦେଇପାରେ ଏଠାରେ କିନ୍ତୁ କମ୍ପ୍ଲିଟ୍ ସେନ୍ସ ଦେଉଛି ଗୋଟେ ସେଣ୍ଟେନ୍ସର କାମ କରୁଛି ଦ୍ୱିତୀୟ ବାକ୍ୟଟିକୁ ଦେଖ ଦେୟାର୍ ଇଜ୍ ଦ ହାଉସ୍ ୱେର୍ ୱି ଲିଭ୍ ଦେୟାର୍ ଇଜ୍ ଦ ହାଉସ୍ ୱେର୍ ୱି ଲିଭ୍ ଏଇ ୱେର୍ ୱି ଲିଭ୍ ଯେଉଁ ଲେଖା ହେଇଛି ପିଲା ଏଇଟାକୁ ତୁମେ ଭାବିବନି ଗୋଟେ ଫ୍ରେଜ୍ ବୋଲି କାରଣ କାହିଁକି ଭାବିବ ନାହିଁ କାରଣ ଏଠି ସବଜେକ୍ଟ ୱି ଅଛି ଫାଇନାଇଟ୍ ଭର୍ବ ଲିଭ୍ ଅଛି ତେଣୁ ଫ୍ରେଜ୍ର ତ ଭର୍ବ ଆଉ ସବଜେକ୍ଟ ଭର୍ବର କମ୍ବିନେସନ୍ ହେଇପାରିବନି କିନ୍ତୁ ଏଠି ସବଜେକ୍ଟ ଭର୍ବର କମ୍ବିନେସନ୍ ହେଉଛି ମାନେ ଏଇଟା ଗୋଟେ କ୍ଲଜ୍ ତୁମକୁ ଜଣାପଡ଼ୁଥିବ ୱେର୍ ୱି ଲିଭ୍ ଏଇଟା ପୂର୍ଣ୍ଣ ଅର୍ଥ ପ୍ରଦାନ କରୁଛି କିନ୍ତୁ ପ୍ରକୃତରେ ଦେଖ ଜଣାପଡ଼ୁଛି ପୂର୍ଣ୍ଣ ଅର୍ଥ ପ୍ରଦାନ କରୁଛି ବୋଲି କିନ୍ତୁ ପୂର୍ଣ୍ଣ ଅର୍ଥ ପ୍ରଦାନ କରୁନାହିଁ ୱେର୍ ୱି ଲିଭ୍ ଯେଉଁଠି ଆମେ ବାସ କରୁ ଯେଉଁଠି ଆମେ ବାସ କରୁ କ'ଣ ପୂର୍ଣ୍ଣ ଅର୍ଥ ଦେଉଛି କି ଦେଉନାହିଁ ନା ଏଇଟା ଗୋଟେ ସେଣ୍ଟେନ୍ସର ଗୋଟେ ଅଂଶ ସେଇଟା ଗୋଟେ କ୍ଲଜ୍ ଏଇଟା ପୂର୍ଣ୍ଣ ଅର୍ଥ ଦେବା ପାଇଁ ପ୍ରଥମ ଖଣ୍ଡ ଯେଉଁ ରହିଛି ଦେୟାର୍ ଇଜ୍ ଦ ହାଉସ୍ ଆହାରି ଉପରେ ନିର୍ଭର କରୁଛି ଏଇଟା କୁହନ୍ତି ସବଡ଼ିନେଟ୍ କ୍ଲଜ୍ ଦେଖ ଏଠି ଆସିଲା ପୂର୍ଣ୍ଣ ଅର୍ଥ ପ୍ରଦାନ କଲା ନାହିଁ ତା ଆଗର କ୍ଲଜ୍ଟା ପୂର୍ଣ୍ଣ ଅର୍ଥ ପ୍ରଦାନ କରୁଥିଲା ଦେଖ ପିଲାମାନେ ଗୋଟେ ସେଣ୍ଟେନ୍ସର ଷ୍ଟ୍ରକ୍ଚର୍ ବା ଗଠନ ଯେପରି ଗୋଟେ ଫ୍ରେଜ୍ର ସରି ଗୋଟେ କ୍ଲଜ୍ର ଗଠନ ସେହିପରି କିନ୍ତୁ ସେଣ୍ଟେନ୍ସଟା ପୂର୍ଣ୍ଣ ଅର୍ଥ ପ୍ରଦାନ କରେ କିନ୍ତୁ କିଛି କ୍ଲଜ୍ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ କ୍ଲଜ୍ ଗୁଡ଼ିକ ପୂର୍ଣ୍ଣ ଅର୍ଥ ପ୍ରଦାନ କରିପାରନ୍ତି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଗୁଡ଼ିକ କିନ୍ତୁ ଡିପେଣ୍ଡେଣ୍ଟ କ୍ଲଜ୍ ଗୁଡ଼ିକ ପୂର୍ଣ୍ଣ ଅର୍ଥ ପ୍ରଦାନ କରନ୍ତି ନାହିଁ ଏ ଭିଡ଼ିଓଟି ଫ୍ରେଜ୍ କ୍ଲଜ୍ ଏବଂ ସେଣ୍ଟେନ୍ସ ମଧ୍ୟରେ କି ସମ୍ପର୍କ ରହିଛି ସେଇଟା ଜଣାଇବା ପାଇଁ ହେଇଛି କିନ୍ତୁ ଫ୍ରେଜ୍ର ପ୍ରକାରଭେଦ କ୍ଲଜ୍ର ପ୍ରକାରଭେଦ ଏସବୁ ବିଷୟରେ ଅଲଗା ଅଲଗା ଭିଡ଼ିଓ ତିଆରି କରିହେବ ସେଣ୍ଟେନ୍ସ କାହାକୁ କୁହନ୍ତି ଆ ବିଷୟରେ ଅଲଗା ଅଲଗା ଭିଡ଼ିଓ ତିଆରି କରିହେବ ଆମେ ଅକ୍ଷରରୁ ଆରମ୍ଭ କଲେ ଅକ୍ଷର ଶବ୍ଦ ବାକ୍ୟାଂଶ କ୍ଲଜ୍ ଖଣ୍ଡବାକ୍ୟ ବା ଉପବାକ୍ୟ ସେଣ୍ଟେନ୍ସ ବାକ୍ୟ ବିଷୟରେ ଜାଣିଗଲେ ତାପରେ ଅନ୍ୟ ସବୁଗୁଡ଼ା ତିଆରି କରାଯିବ ତୁମେ ଭଲକି ଦେଖିବ ମନ ଦେଇକି ପଢ଼ିବ ଆଜି ଏତିକି ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓ ତୁମ ସାଙ୍ଗମାନଙ୍କୁ ଟିକିଏ ଜଣାଇଦେବ